ତ ଲାଷ୍ଟ ଟାଇମ୍ ଆମେ କହିଥିଲେ, ଆମେ ଗୋଟେ ମେସିନ୍ ବନେଇବା, ଯେଉଁଟାକି ଅନଲିମିଟେଡ଼ ଆମକୁ ଫୁଏଲ୍ ଦେଉଥିବ। ତ ଫୁଏଲ୍ ପାଇଁ ମୁଁ ଭାବୁଛି ବାମ୍ବୋ, ଆମ ବାମ୍ବୋରେ ଫୁଏଲ୍ଟା ବହୁତ ଭଲ କାମକୁ ଆସିବ, କାରଣ ବାମ୍ବୋଟା ବହୁତ ଜଲ୍ଦି ମାନେ କ'ଣ ଉଠି ଯାଉଛି। ତ ଆଜି ଆମେ ଗୋଟେ ଅଟୋମେଟିକ୍ ବାମ୍ବୋ ଫାର୍ମ ବନେଇବା, ଯେଉଁଟାକି ଫୁଏଲ୍ ଆମକୁ ଦେବ ସବୁବେଳେ। ତ ତାକୁ ବନେଇବା ପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର, ସେଇଟା ମୁଁ ରେଡ଼ି କରି ରଖିଦେଇଛି। କି କ'ଣ ଭାଇ, କ୍ରିପର, କ୍ରିପର ଭାଇ, ଫାଟିବ, କ୍ରିପର ଫାଟିବ। ଚାଲ, ଯେତେ ଦୂରିଆରେ ହୁଏ ଏଠୁ ଭଲ। ତ ହଁ, ଆମେ ଗୋଟେ ବାମ୍ବୋ ଫାର୍ମ ବନେଇବା, ଅନଲିମିଟେଡ଼ ବାମ୍ବୋ ଯେମିତି ଦେଉଥିବ। ସବୁ ସବୁ କିଛି ଅଟୋମେଟିକ୍, ମାନେ ଏମିତି ଯେଉଁ ବାମ୍ବୋ ଏଗୁଡ଼ା ଉଠିଛି, ଯାଇକି ହାଣିବାକୁ ପଡ଼ୁଛି, ଏମିତି ହାଣିବାକୁ ପଡ଼ିବନି କି। ମାନେ ଆମ ଅନଲିମିଟେଡ଼, ମାନେ ଅଟୋମେଟିକ୍ ସବୁ ଜିନିଷ ହେବ, ବକ୍ସରେ ସବୁ ଗଦା ହେଇକି ଆସୁଥିବ। ତ ତା ପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର କହୁଛି। ତା ପାଇଁ ଆମକୁ ଗୋଟେ ତ ବକ୍ସ ଦରକାର, ଛାଡ଼, ବକ୍ସ ତ ସବୁବେଳେ କଲେକ୍ଟ କରେ ଏଇଟା। ହଁ, ମେନ୍ ଜିନିଷ ଅବଜର୍ଭର ଦରକାର, ଆଉ ଷ୍ଟୋନ୍ ଦରକାର, ଆଉ କିଛି ରେଲ୍ ଦରକାର। ମୁଁ କହିବି କେମିତି କେମିତି ଦରକାର। ରେଲ୍, ପାୱାର ରେଲ୍ ଦରକାର, ନର୍ମାଲ ରେଲ୍ ଦରକାର, ମାଇନକ୍ରାଫ୍ଟ ଦରକାର। ଆଚ୍ଛା, ମାଇନକ୍ରାଫ୍ଟ ଦରକାର, ଆଉ ଗୋଟେ ହଫର, ହପର ବି ଦରକାର ତାର। ହଁ, ଆଉ ଏଇଟା ଅଛି ରେଡ଼ଷ୍ଟୋନ୍ ବ୍ଲକ୍ ଦରକାର, ମାନେ ରେଡ଼ଷ୍ଟୋନ୍କୁ ସଜେଇ ଦେଲେ ଏଇ ରେଡ଼ଷ୍ଟୋନ୍ ବ୍ଲକ୍ ହେଇଯିବ। ଦୁଇଟା ଦରକାର, ବେଶୀ ଦରକାର ନାହିଁ। ଏତିକି ଜିନିଷ ଦରକାର ଆମର। ଆଉ ତ ଏବେ ସବୁ ଜିନିଷ, ହଁ, ମେନ୍ ଜିନିଷ ପିଷ୍ଟନ୍ ବି ଦରକାର ଆମକୁ। ପିଷ୍ଟନ୍ ଦରକାର, ରେଡ଼ଷ୍ଟୋନ୍ ଦରକାର, ଯାହା ଯାହା ଦରକାର ସବୁ ମୁଁ ରେଡ଼ି କରି ରଖିଦେଇଛି। ତ ଚାଲନ୍ତୁ, ଆଜି ବନେଇବା ସେଇ ଫାର୍ମଟାକୁ ଆମ ବନେଇବା ଯେମିତି। ତ ସେ ଫାର୍ମ ବନେଇବା, କେଉଁଠି ବନେଇବା, ମୁଁ କନଫ୍ୟୁଜ୍ ହେଉଥିଲି। ଲାଷ୍ଟ ଥର ଭାବୁଥିଲି କେଉଁଠି ବନେଇବା, ଏପଟେ ବନେଇବା କି? ତ ମୁଁ ଭାବୁଛି ଏପଟ। ଦେଖ, ଏପଟ ଜାଗା ଆମର ଧୀରେ ଧୀରେ ମାନେ କବ୍ଜା କରି ସାରିଲେଣି, ଗୋଟେ ଗୋଟେ ଧୀରେ ଧୀରେ ମାଡ଼ି ମାଡ଼ି ଚାଲିଲେଣି। ତ ମୁଁ ଭାବୁଛି, ହଁ, ଏପଟେ ବନେଇଥିଲେ ହେବ ଯେ, କିନ୍ତୁ ଏ ମାଟି, ଏଟା ବନେଇବାକୁ ହେଲେ ମାଟି ବହୁତ ଏଗୁଡ଼ାକ ତାଡ଼ିବାକୁ ପଡ଼ିବ। ତ ମୁଁ ଭାବୁଛି ଆରପଟ ସାଇଡ଼୍ରେ ବନେଇବା ଠିକ୍ ହେବ। ଆରପଟ ସାଇଡ଼୍ ଦେଖିଛି, ଦେଖାଉଛି। ଏପଟ ସାଇଡ଼୍ରେ ବନେଇବା ମୁଁ ଭାବୁଛି ଠିକ୍ ହେବ, କାରଣ ଏପଟେ ଆମର ଗୋଟିଏ ହିଁ କେବଳ ଆଇରନ୍ ଫାର୍ମ ହିଁ ବନେଇଛି, ଆଉ କିଛି ବନେଇନେ। ତ ମୁଁ ଭାବୁଛି ନେକ୍ସଟ ଫାର୍ମ ଯେଉଁଟା, ଏଇଟା ଏଇପଟେ ହିଁ ବନେଇବି। ଏଇପଟେ ବନେଇ କେଉଁଠି ବନେଇଲେ ହେବ, ମୁଁ ଟିକେ କନଫ୍ୟୁଜ୍ ରହୁଛି। ଏଇଠି ବନେଇଲେ ହେବ କି ନା? ଏଟା ପଥର, ମାନେ କ'ଣ, ଏଇଟା ପାହାଡ଼, ଛୋଟିଆ ପାହାଡ଼ ହେରିକା ଅଛି, ଏଠି ଟିକେ ଅସନା ଲାଗିବ। ମାନେ କ'ଣ, ଏଇଟା ଭାଙ୍ଗିବାକୁ ପଡ଼ିବ, କାରଣ ଯଦି ବନାଏ ଏଇ ସିଧାକୁ ସିଧା ବନେଇଲେ ଏ ପାହାଡ଼ ମାଟି ଗୁଡ଼ା କାଟିବାକୁ ପଡ଼ିବ। ତ ଭାବୁଛି, ହଁ, ଏଇପଟେ ବନେଇବା। ହଁ, ମୁଁ ଭାବୁଛି ଏଇପଟେ ବନେଇଲେ ପରଫେକ୍ଟ ହେବ। ତାପରେ ତାପରେ ଏଠି ବି ମାନେ କ'ଣ, ମେନ୍ ଜିନିଷ ଏଇ ଜାଗାଟା ବି ୟୁଜ୍ ହେଇଯିବ। ଏପଟେ ଜାଗା ଆମେ ୟୁଜ୍ କରିନେ ନା। ମୁଁ ଭାବୁଛି ରାସ୍ତାଟା ଏମିତି ଯେଉଁ ଅଛି, ସିଧା ଏପଟକୁ ରାସ୍ତାଟା ଆସିବ ଏମିତି। ତାପରେ ଏଇଗୁଡ଼ାକ ଜାଗା ବି ମାଡ଼ି ଆମେ, ଆଉ ସେଇଆଡ଼େ ବି ଧୀରେ ଧୀରେ ରାସ୍ତା ବଢ଼ିବ। ଆମେ ସେ ରାସ୍ତା ବନେଇ ବନେଇ ଯିବା ସେପଟେ। ଆଉ ନେକ୍ସଟ ଯେଉଁ ମେସିନ୍ ଫେସିନ୍, ଫାର୍ମ ଫାର୍ମ ବନେଇବା, ସବୁ ସେଇପଟ ସାଇଡ଼୍ ବନେଇକି କବ୍ଜା କରିବା ସେ ଜାଗା ଗୁଡ଼ାକ। ତ ତାପରେ ତାପରେ ହଁ, ତାପରେ କବ୍ଜା କରି ସାରିଲା ପରେ ସେଗୁଡ଼ା ବାଉଣ୍ଡ୍ରି ଦେଇଦେବା ପୁରା କମ୍ପ୍ଲିଟଲି। ତ ମୁଁ ଭାବୁଛି ଏଇଠି ବନେଇବା ଆମ, ଏଇଠି ବନେଇଲେ ପରଫେକ୍ଟ ହେବ। ଏଇଠି ଜାଗା ବି ପରିଷ୍କାର ମୁଁ କରିଦେଇଥିଲି। ମୁଁ ଭାବୁଥିଲି ଏଇଠି ବନେଇବା ପାଇଁ, ଆଗ କନଫ୍ୟୁଜ୍ ହେଉଥିଲି ଏଇଠି ବନେଇବି କି ନାହିଁ, ବନେଇବି ନାହିଁ। ତ ସେଇଥିପାଇଁ ଏଇ ଜାଗାଟା ପରିଷ୍କାର କରିଦେଇଥିଲି ଟିକେ। ତ ଫାଇନାଲି ଡିସିସନ୍ ନେବା, ଏଇଠି ହିଁ ବନେଇବା ଆମେ। ତ ଏଇଟା ବନେଇଲେ ଫାଷ୍ଟ ଆମକୁ କ'ଣ ଦରକାର? ଆମକୁ ଫାଷ୍ଟ ବକ୍ସ, ବକ୍ସଟା ରଖିଦେବା ଏଇଟା। ତ ଏଇଟା ମଝି ତ, ହଁ, ଏଇଟା ମଝି। ଏଇଟା ବକ୍ସ ରଖିଦେଲେ, ତ ତାପରେ ବକ୍ସ ପଛପଟେ ଆମକୁ ହଫର ଦୁଇଟା ଲଗେଇବା। ହଫର ଏମିତି କ୍ରାଉଚ୍ କରିକି ହଫର ଗୋଟେ ଲାଗିଲା, ଆଉ ଗୋଟେ ଲାଗିଲା, ଦୁଇଟା ଲଗେଇଲେ। ତାପରେ ଏଇପଟ ସାଇଡ଼୍ରେ ଗୋଟେ ହଫର ଲଗେଇଦେବା କନେକ୍ଟ କରିକି। ତାପରେ ଏପଟ ସାଇଡ଼୍ରେ ଆଉ ଗୋଟେ ହଫର ଲଗେଇଦେବା। ୟା କହୁଛି କାହିଁକି ଏତେ ଲଗା ହେଉଛି। ଗୋଟିଏ ଲଗାଲେ ହେବ, କିନ୍ତୁ କାହିଁକି ଏତେ ଲଗା ହେଉଛି, ଧୀରେ ଧୀରେ କହିବି ମୁଁ ଆପଣଙ୍କୁ। ତ ତାପରେ ଏଇଠି ପଥର ଗୋଟେ ଲଗେଇବା। ଏଇଠି ପଥର ରଖିଦେବା, ଏଇଠି ପଥର ରଖିଦେବା। ତିନି ଏପଟେ, ତିନି, ଚାରି ଏପଟେ, ଚାରି ସେପଟେ ବି ଚାରି ରଖିଦେବା। ଏକ, ଦୁଇ, ତିନି, ଚାରି, ଚାରି, ଚାରି ହେଇଗଲା। ମାନେ ଏପଟେ ଏଇ ମଝିରୁ ଏପଟେ ପାଞ୍ଚ, ସେପଟେ ପାଞ୍ଚ ହେଇଗଲା। ତ ଏଇଠି ଗୋଟେ ପଥର ରଖିଦେବା, ତ ଏପଟେ ଆଉ ଗୋଟେ ପଥର ରଖିଦେବା। ଇଏ ହେଇଗଲା। ଇଏ କେତେ? ଚାରି, ଚାରି, ଆଠ, ଏକ, ନଅ। ମାନେ ଏଇ ମଝିରେଟା ନଅ, ନଅଟା ହିଁ ରହିଲା। ତ ଏଇତିକ ସାଇଡ଼୍ରେ ଆମେ ଗଛ ଲଗେଇବା। ତ କହୁଛି କେମିତି, ପଥରରେ ଗଛ ଲଗେଇ ହେବନି ତ, ପଥର ତ ହେବନି। ଏଠି ଆମେ କ'ଣ କରିବା ନା, ଆମେ ଏଇ ଯେଉଁ ଏଇ ସାଇଡ଼୍ଟା ଯେଉଁ ନାହିଁ, ରୁହ କହୁଛି। କାହିଁ ମୋ ପିକେକ୍ସ କାହିଁ? ଏଇଟା ପିକେକ୍ସ ଏଇଟା। ଏଇ ଯେଉଁ ସାଇଡ଼୍ ଯେଉଁ ପଥରଟା, ଏଇଟା ଭାଙ୍ଗିଦେବା। ତା ଜାଗାରେ ଆମେ ଆମର ଯେଉଁ ରେଡ଼ଷ୍ଟୋନ୍ ବ୍ଲକ୍ ଯେଉଁଟା ଅଛି, ଏଇଟା ଲଗେଇବା। ଏଇ ରେଡ଼ଷ୍ଟୋନ୍ ବ୍ଲକ୍ଟାକୁ ଏଇଠି ଲଗେଇବା। ତ ସେମିତି ସେପଟ ସାଇଡ଼୍ ବି ସେମ୍ ସେମ୍ ଜିନିଷ କରିବା। ସେପଟ ସାଇଡ଼୍ ଏଇଟା ଭାଙ୍ଗିଦେବା, ୟା ଜାଗାରେ ଆମର ରେଡ଼ଷ୍ଟୋନ୍ ବ୍ଲକ୍ ଲଗେଇବା। ଏଇଟା ନେଇଯାଉଛି, ହଁ, ନେଇଗଲି। ତାପରେ କ'ଣ କରିବା ନା, ଆମେ ପାୱାର ରେଲ୍ ଯେଉଁଟା ଅଛି, ପାୱାର ରେଲ୍ଟାକୁ ଏଇଠି କନେକ୍ଟ ଲଗେଇଦେବା। ଏଇଠି ଲଗେଇଦେବା ଗୋଟେ, ଏପଟେ ଗୋଟେ ପାୱାର ରେଲ୍ ଲଗେଇଦେବା। ତ ଇଏ ହେଇଗଲା। ତାପରେ ନର୍ମାଲ ରେଲ୍ ଆଣିବା। ନର୍ମାଲ ରେଲ୍ ବିଛେଇ ବିଛେଇ ଚାଲିବା ଏ ସାଇଡ଼୍ରେ। କହୁଛି କ'ଣ ତାର କାମ କହୁଛି। ଏଇଠି ବିଛେଇ ଚାଲିବା ନର୍ମାଲ ରେଲ୍। ଏଇଠି ତ ହେବନି, ୟା ପରେ ଟିକେ କ୍ରାଉଚ୍ ନେବାକୁ ପଡ଼ିବ। ହଁ, ଇଏ ହେଲା, ଇଏ ହେଲା, ଇଏ ହେଲା, ଏଠି ହେଲା, ଏଠି ହେଲା, ଇଏ ହେଇଗଲା, ପୁରା କନେକ୍ଟ ହେଇଗଲା। ତ ଆମକୁ କ'ଣ କରିବାକୁ ପଡ଼ିବ? ୟା ପରେ ମାଇନକ୍ରାଫ୍ଟ ଗୋଟେ ଖାଲି ରନ୍ କରିବାକୁ ପଡ଼ିବ। ଆଉ ମାଇନକ୍ରାଫ୍ଟ ଏପଟେ ବାଜୁଥିବ, ଏପଟେ ଯାଉଥିବ। ତାର କାମ ମାନେ କ'ଣ, ଏଇ ପାୱାର ହେଲା, ଆଉ ପାୱାର ପାଇଁ ପାୱାର ଟର୍ଚ୍ଚ, ମାନେ ଟର୍ଚ୍ଚ ଦେବାକୁ ପଡ଼ୁନି। ଏଇ ଯେଉଁ ବ୍ଲକ୍ ବ୍ଲକ୍ ଯେଉଁଟା ରେଡ଼ଷ୍ଟୋନ୍ ବ୍ଲକ୍, ଇଏ ଏଇ ପାୱାର ରେଲ୍କୁ ପାୱାର ଦେଉଥିବ। ତ ଆମକୁ ଫାଷ୍ଟ ଗୋଟେ କ୍ରାଫ୍ଟିଂ ଟେବୁଲଟା ରଖିଦେବା। ଏଇଟା କ୍ରାଫ୍ଟିଂ ଟେବୁଲ। କ୍ରାଫ୍ଟିଂ ଟେବୁଲ୍ ଏଇଠି ରଖିଦେଲି। ତ କ୍ରାଫ୍ଟିଂ ଟେବୁଲ୍ ଫାଷ୍ଟ ଆମେ ବନେଇବା କ'ଣ? ମାଇନକ୍ରାଫ୍ଟ ୱିଥ୍ ହପର୍। ଏଇଟା ମାଇନକ୍ରାଫ୍ଟ ଅଛି, ମାଇନକ୍ରାଫ୍ଟ ହପର୍, ଗୋଟେ ହପର୍କୁ ଗୋଟେ ମାଇନକ୍ରାଫ୍ଟ, ମାଇନକ୍ରାଫ୍ଟ ୱିଥ୍ ହପର୍ ହେବ। ତ ୟାର କାମ କ'ଣ ହେଲା? ୟା ଉପରେ ଯେତେ ଜିନିଷ ହେବ ସବୁ କଲେକ୍ଟ କରେ। କହୁଛି କେମିତି। ଏଇଟା ସପୋଜ୍ ଏଇଟା ରଖିଲେ, ଏଇଟା କିଛି ଚାଲୁନି। ଦେଖ, ପେଲି ଦେବା, ଟିକେ ଟିକେ ପେଲିଦେବା, ଦେଖ ଚାଲୁଛି। ଏପଟେ ବାଜିବ, ଏପଟେ ରହିବ, ପୁଣି ଏପଟେ ଯିବ, ଏପଟେ ରହିବ, ଏମିତି ଚାଲୁଥିବ। ୟା ଉପରେ ଆମେ ଗୋଟେ ଲେୟାର ବନେଇଦେବା, ମାଟି ପକାଇଦେବା। ସେ ମାଟିରେ ଯାହା କିଛି ଜିନିଷ ପଡ଼ିବ ସବୁ ଏଇ ହପର୍ ଦ୍ୱାରା କଲେକ୍ଟ ହେଇଯିବ। ତାରେ ଏଇ ହପର୍ ନେଇକି ଏଇ ଯେଉଁ ଆମର ଅଛି ତଳ ହପର୍କୁ ଦେଇଦେବ। ଏଇ ହପର୍ ଦେଇ ଏ ବକ୍ସକୁ ଦେଇଦେବ। ଆପଣ ବୁଝିପାରୁନଥିବେ, ମୁଁ କହିଦେଉଛି କେମିତି ଏଇଟା କାମ ହେବ। ଫାଷ୍ଟ ମୁଁ ଉପରକୁ ଟିକେ ଚଢ଼ିଯାଏ। ଉପରୁ ଚଢ଼ିଗଲେ ଏଇଟା ପଥର ଗୋଟେ ଦେଇଦେବା, ଷ୍ଟୋନ୍ ଗୋଟେ ଦେଇଦେବା, ନର୍ମାଲ୍ ବ୍ରିକ୍ ଷ୍ଟୋନ୍ ଏଇଟା ଗୋଟେ ଦେଇଦେଲେ ଏଇ ସାଇଡ଼୍ରେ ମାଟି ଦେବା, କାରଣ ଯାହା ହେବ ଗଛ ଲଗେଇବା ସବୁ ଏଇ ଉପରେ ଲଗେଇବା, ଏଇ ମାଟି ଉପରେ ଲଗେଇବା। ତ ଏଠି ଗୋଟେ, ଏଠି ଗୋଟେ ଏମିତି ଲଗେଇ ଚାଲିବା, କମ୍ପ୍ଲିଟ୍ କରିଦେବା ଏଟାକୁ ଲଗେଇ ଲଗେଇ। ତ ୟା ଉପରେ ଗଛ ଆମର, ଓ ସରି, ଏଇଟା ଭୁଲ ଲାଗିଗଲା, ଛାଡ଼, ପଡ଼ିଯିବ, ସେ ବକ୍ସ ଭିତରେ କଲେକ୍ଟ ହେଇଯାଇଥିବ। ତ ଏଇଟା ପଥର, ଏଇଟା ମାଟି ଲଗେଇବା, ଆଉ ଗୋଟେ ଲାଷ୍ଟ କମ୍ପ୍ଲିଟ୍ ହେଲା। ହଁ, ଏଇଟା ପଥର ଲଗେଇଦେବା, ନର୍ମାଲ୍ ପଥର ଲଗେଇବା। ଏବେ ୟା ଉପରେ ଦେଖ, ମୁଁ ଯଦି ଯାହା ଜିନିଷ ପକେଇଲି, ଏ ପକେଇଲି, ଦେଖ ସବୁ କଲେକ୍ଟ ହେଇଯିବ। ଯାହା ଦେଖ ସବୁ ପଥର ପକେଇଲି, ଏ ପଥର ସବୁ କଲେକ୍ଟ ହେଇଗଲା। କୁଆଡ଼େ ଗଲା ପଥର? ମାନେ ପଥର ଗୁଡ଼ା ସବୁ ଯିବ ଭାରି ଏଇ ମାଇନକ୍ରାଫ୍ଟ ନେଇଯିବ। ଏ ଯେଉଁ ଯିବା ଆସିବା କରୁଛି ଏଇ ଜାଗା, ଏଇ ସାଇଡ଼୍ରେ ଯେତେ ସବୁ ପଥର ପଡ଼ିଥିବ, ଯାହା ଜିନିଷ ସବୁ ପଡ଼ିବ, ତ ଏଇ ମାଇନକ୍ରାଫ୍ଟ ଯେଉଁ ୱିଥ୍ ହପର୍ ଯେଉଁଟା, ଏଇଟା କଲେକ୍ଟ କରିଦେବ। ଇଏ କଲେକ୍ଟ କରିସାରିଲା ପରେ ଏଇ ଯେଉଁ ତଳେ ଯେଉଁ ନାହିଁ, ତଳେ ହପର୍ ଗୁଡ଼ା, ଏଇ ହପର୍କୁ ଛାଡ଼ିଦେବ। ଆଉ ସେଇ ହପର୍ରୁ ଆସିକି ଏଇ ହପର୍କୁ ଆସିବ, ଏଇ ହପର୍ ବକ୍ସ, ଦେଖ ବକ୍ସ ଭିତରେ ସବୁ ପଥର କଲେକ୍ଟ ହେଇଯାଇଛି। ମାଟି ଗୋଟେ ପଡ଼ିଥିଲା, ଏଇଟା ବି କଲେକ୍ଟ ହେଇଯାଇଛି। ତ ବେସିକାଲି ଏମିତି କାମ। ଆମେ ଯେତେବେଳେ ଗଛ ଲଗେଇବା, ଏଇ ଗଛ ଗୁଡ଼ା ବାମ୍ବୋ ଗଛ ଏଇ ମାଟି ଉପରେ ଲଗେଇବା, ଯାହା ସବୁ ବାମ୍ବୋ ଗଛ ଭାଙ୍ଗିକି ପଡ଼ିବ ସବୁ ଇଏ ଏଇଠି ପଡ଼ିବ। ଏଇଠି ପଡ଼ିକି ଏଇ ହପର୍ ଦ୍ୱାରା କଲେକ୍ଟ କରି ଏଇଠି ଆଣିବ। ତ ବେସିକ୍ ଫଣ୍ଡାମେଣ୍ଟାଲ୍ ଆମର ଏତିକି, ଏତିକିରେ କାମ ହେବ ଆମ ସବୁ। ତ ଏବେ ତାର ନେକ୍ସଟ କାମ କରିବା। ଏବେ ଏଠି ତ ଗଛ ଲାଗିବ, ତ କ'ଣ କରିବା ନା ନେକ୍ସଟ କାମ ଗଛଟା ପୁଣି ଭାଙ୍ଗିବା କେମିତି, ସେ ଅଟୋମେଟିକ୍ ଯେମିତି କରିବା ନା। ଗଛଟା ଭାଙ୍ଗିବା ପାଇଁ ଆମେ ନେକ୍ସଟରେ ଏଇ ସାଇଡ଼୍ରେ ଗୋଟେ ପଥର ଲଗେଇଦେବା। ତାପରେ ଓହ ପଡ଼ିଗଲି, ସରି, ଜାହିର ଉପରୁ ପୁଣି ଏଇଠି ଗୋଟେ ଲଗେଇଦେବା, ଏଇଠି ଲଗେଇ ଏଇ ସାଇଡ଼୍ରେ ଲଗେଇ ଲଗେଇ ଚାଲିବା। ଗୋଟେ ବାଗ ଲାଇନ୍ ପଥର ଲଗେଇଦେବା, ଷ୍ଟୋନ୍ ଲଗେଇ ଲଗେଇ ଚାଲିବା। ଇଏ ହେଇଗଲା, ହଁ, ଇଏ ଗୋଟେ ଲାଇନ୍ ପଥର ହେଇଗଲା। ତ ୟା ଉପରେ କ'ଣ କରିବା ନା ଆମେ ଏଇ ଯେଉଁ ପିଷ୍ଟନ୍ ଯେଉଁଟା, କୁଆଡ଼େ ଗଲା ପିଷ୍ଟନ୍ ଆମର, ଏଇଟା ପିଷ୍ଟନ୍ ଯେଉଁଟା ଲଗେଇ ଚାଲିବ। ଇଏ ୟାର କାମ ହେଲା, ପିଷ୍ଟନ୍ର କାମ ହେଲା ସିଏ ଯେଉଁ ଯାହା ଗଛ ଉଠିବ ତାକୁ ଅଧାରେ ଭାଙ୍ଗିଦେବ, ଗୋଟେ ଲାଇନ୍ ଛାଡ଼ି ଆଉ ସବୁ ଭାଙ୍ଗିଦେବ। ତ ମୁଁ ଲଗେଇ ଚାଲୁଛି। ତ ହଁ, ଏଠି ଗୋଟେ, ସବୁ ଜାଗାରେ ଗୋଟେ ଗୋଟେ ଲଗେଇଦେବା। ତଳକୁ ଓହ୍ଲେଇ ପଡ଼େ, ଇଏ ଲଗେଇ ଚାଲିଲି। ହଁ, ଏତିକି ଲଗେଇଦେଲେ ୟାର କାମ ଯାହା ଯେତେ ବାମ୍ବୋ ଉଠିବ ଇଏ ଭାଙ୍ଗିଦେବ ସାଙ୍ଗେ ସାଙ୍ଗେ। ତ ଇଏ ଭାଙ୍ଗିଦେବ। ତାପରେ ପୁଣି ହଁ ଅବଜର୍ଭ, ଗୋଟେ ଜିନିଷ ଅବଜର୍ଭ କରିବ ନା, କେତେ ବଡ଼ ହାଇଟ୍ କେତେ ଉଠିଲା, କେତେ ଭାଙ୍ଗିବାକୁ ପଡ଼ିବ, ତା ପାଇଁ ଆମେ ଅବଜର୍ଭର ଲଗେଇବା, ଯେଉଁଟାକି ଏଇଟା ଆମର 20ଟା ଅଛି। କିଛି ଏତେ ବି ଦରକାର ନାହିଁ, ମୁଁ 20ଟା ବନେଇ ଦେଇଥିଲି ଭୁଲରେ। ତ ୟାର କାମ ଅବଜର୍ଭ କରିବ। ତ ଆମେ ତାକୁ ଅବଜର୍ଭ କରିବା ପାଇଁ ମାନେ ଆମେ ହାଇଟ୍ କେତେ କରିବା, ତାକୁ ମଝି ଗ୍ୟାପ୍ ଭିତରେ 5ଟା ରଖିବା। ତ ମୁଁ ଫାଷ୍ଟ ବନେଇ ଦେଉଛି ଏଇଟା, ପଛରେ ପଥରରେ ସବୁ କଲେକ୍ଟ, ମୁଁ ଆଗ ବେସିକ୍ ଜିନିଷ ବନେଇ ଦେଉଛି। ତ 1 2 3 4, 4 ରଖିବା। ତାପରେ ଏଇଠି ଗୋଟେ ଏଇ ସାଇଡ଼୍ରେ ଲଗେଇଦେବା, ଏବେ ଗୋଟେ ଫ୍ରେମ୍ ଭଳିଆ ବନେଇଦେବା। ଆଉ ଓ ଭୁଲରେ ତଳେ ଲାଗିଗଲା, କିଛି ନାହିଁ, ଏଇଟା ଲାଗିଥାଉ, ତାର ବି ଦରକାର, ଲଗେଇଦେବା, କଭର୍ କରିଦେବା ସେଇଟା ବି। ତ ମଝିରେ 4ଟା ଦରକାର, ତା ଉପରେ ଯାଇକି ଆମର ଅବଜର୍ଭର ରହିବ। ତ ମୁଁ ଏଇଟା କମ୍ପ୍ଲିଟ୍ କରିଦିଏ ଫାଷ୍ଟ। ଏଇଟା ଗୋଟେ, ଆଉ ଗୋଟେ ଲାଷ୍ଟ, ଲାଷ୍ଟ ଏଇଗୁଟା, ନା ନା ଆଉ ଗୋଟେ ଅଛି। ମୁଁ ତଳକୁ ପଳାଏ, ତଳକୁ ପଳାଏ, ଠିକ୍ ହେବ। ଓ ଡ୍ୟାମେଜ୍ ହେଇଗଲା, ତଳକୁ ପଳାଏ, ଉଠି ଆସେ। ହଁ, ଏବେ ଠିକ୍ ହେଲା, ଏବେ କମ୍ପ୍ଲିଟ୍ ହେଲା। ଏଇ ଜାଗାରେ ଆମର ଅବଜର୍ଭର ରହିବ। ତାପରେ ତା ପଛଟା ଗୋଟେ ଏବେ ପ୍ଲାଟଫର୍ମ ଗୋଟେ ବନେଇଦେବା ପଛରେ। ଓ ସରି, ଭୁଲ ଲାଗିଗଲା, ଭାଙ୍ଗିବାକୁ ପଡ଼ିବ ଏଟା। ପଥର ନାହିଁ, ଏବେ ପଥର ସରିଗଲାଣି। ଗୋଟେ, ଓ ଏଇଟା ଭୁଲ ଲାଗିଗଲା, ଭାଙ୍ଗିଦେବା। ପଛୁ ଆସିଲେ ଭାରି, ଆଉ ପଥର ନାହିଁ, ଆଉ ଷ୍ଟୋନ୍ ହଁ ଅଛି, ଆହୁରି ଗୋଟେ ଷ୍ଟାକ୍ ଅଛି, କିଛି ଟେନସନ୍ ନାହିଁ ପଥର ପାଇଁ। ତ ଚାଲ ଇଏ ଲଗେଇ ଚାଲିବା ପଛୁ ପଛୁ ଗୋଟେ ଗୋଟେ। ଏଠି ଗୋଟେ, ଏଠି ଗୋଟେ। ଆଚ୍ଛା, ରାତି ହେଲାଣି, ମୁଁ ଭାବୁଛି ଶୋଇକି ଆସେ ଭାରି, କାରଣ ରାତି ବହୁତ ହେଇଗଲାଣି। ନା ନା, ବହୁତ ବି ହେଇନି, ରାତି ଜଷ୍ଟ ଆରମ୍ଭ ହିଁ ହେଉଛି। ଚାଲ, ଏଠି କିଛି ହେବନି, ଟେନସନ୍ ନାହିଁ, ଆମେ କାମ କରିବା ଆଜି, ପୁରା ଫୁଲ୍ କାମ କରିବା। ତ ମୋତେ ଖାଲି ଏଇ ଏଇ, ଓହୋ, ଏଇଟା ଭୁଲ ଲାଗିଗଲା। ଏଇଟା ଫେସ୍ ଏପଟକୁ ହେବ। ଏଇ ଅବଜର୍ଭରଟାକୁ ଏମିତି ଏପଟକୁ ଫେସ୍ କରି ଲଗେଇବାର ଅଛି। ଏଇଠି ଗୋଟେ ଯେମିତି ନାଲିଆ ଯେଉଁ ଡଟ୍ଟା, ଏଇଟା ଏପଟକୁ ରହିବ, ମୁଁ ମୋ ଆଡ଼କୁ ରହିବ। ତ ଇଏ ଲଗେଇଦେଲି। ଆଚ୍ଛା, ମୋତେ ଲାଷ୍ଟରେ କିଛି ଲଗେଇବାକୁ ପଡ଼େ, ମାନେ ଲାଷ୍ଟଟା ଲଗେଇବା ନ ଲଗେଇଲେ ଚଳିବ, କିଛି ଦରକାର ନାହିଁ ଲଗେଇବା ପାଇଁ, କାଇଁ ବେକାରଟା ଲଗେଇବି। ତ ଇଏ ଆଉ ଅଛି ଏଟା, ଏଟା, ଏଟା ଭୁଲ ଲାଗିଗଲା, ଫେସ୍ଟା ଉପରକୁ ରହିଗଲା। ତ ୟାକୁ ମୁଁ ପଛକୁ କରିବା, ଏମିତି ଲଗେଇବାକୁ ପଡ଼ିବ। ହଁ, ଆଉ ଗୋଟେ ଲାଷ୍ଟ ଲାଗିଗଲା। ହଁ, ଏଇ ଅବଜର୍ଭରକୁ ବନେଇବା ପାଇଁ ଆମକୁ ତିନିଟା ଜିନିଷ ଦରକାର। ନର୍ମାଲ୍ ଡଷ୍ଟ ଦରକାର, ମାନେ ରେଡ଼୍ ଷ୍ଟୋନ୍ ଡଷ୍ଟ ଦରକାର, ନର୍ମାଲ୍ ଷ୍ଟୋନ୍ ଦରକାର, ଆଉ ଆମର କ୍ୱାର୍ଟଜ ଦରକାର, ଯେଉଁଟାକି ନେଦରକୁ ଗଲେ ହିଁ ମିଳିବ। ନେଦରରେ ଆଭେଲେବୁଲ୍ ପ୍ରାୟଟା ସବୁ ଜାଗାରେ। ତ ସେଇଟାରେ ହିଁ ଏଇ ଜିନିଷ ବନେଇବା, ଏଇଟା ଏତେ ଡିଫିକଲ୍ଟ ନୁହେଁ ଜିନିଷ ବନେଇବା ପାଇଁ। ତ ଏଇଟା ଗୋଟେ ପଥର ଦେଇଦେଲି, ଗୋଟେ ଏପଟ ସାଇଡ଼୍ ଗୋଟେ ଦେଇଦେବା। ତ ହଁ, ଏଇଟା ଇଏ କାମ ସରିଗଲା। ଏବେ ଆମେ ଦେଖିବା ଏଇଟା ମଝି କେଉଁଟା। ଏଠି 1, 2, 3, 4, ସରି, ଆଉ ଥରେ ଗଣିବା ଏପଟୁ। 1, 2, 3, 4, 5, 6, 7, 8, 9। 9 ହେଲେ ଏପଟୁ 4, 1, 2, 3, 1, 2, 3, 4, ଏଇଠି ଏଇ ସିଧାଟା ମଝି ତାର। ତ ଏଇ ମଝିଟା ଯେଉଁଟା, ମଝିରେ ଆମେ କ'ଣ କରିବା? ରେଡ଼୍ ଷ୍ଟୋନ୍ ଡଷ୍ଟ ଟିକେ ଲଗେଇଦେବା ଏଇଠି ଆଗ ଟିକେ, ଏ ସବୁ ଜାଗାରେ ରହିବ କିନ୍ତୁ ଏଠି ଲଗେଇଦେବା ଟିକେ। ତାପରେ ଆମେ ୟାକୁ ତଳକୁ ଯିବାକୁ ପଡ଼ିବ, ତଳକୁ ତଳକୁ ଯାଇକି ମାନେ କ'ଣ ସବୁ ଷ୍ଟୋନ୍ ଗୁଡ଼ାକ ଲଗେଇବାକୁ ପଡ଼ିବ। ତାକୁ ହେଲେ ଗୋଟେ ଫାଷ୍ଟ ବ୍ଲକ୍ ଲଗେଇଦିଏ ଏଠି, ଏଇଠି ଗୋଟେ ବ୍ଲକ୍ ଲଗେଇଦିଏ। ଆଚ୍ଛା, ମୋତେ ତଳକୁ ଯାଇ ଆସିବାକୁ ପଡ଼ିବ। ତ ତଳକୁ ଆଉ ଚାଲନ୍ତୁ, ତଳକୁ ଯିବା, ତଳକୁ ଯାଇକି ଆଉ ଉପରକୁ ଚଢ଼ିବା। ଆଉ ତଳକୁ ଇଏ ପଳେଇ ଆଇଲି, ମାଟି ପକେଇଦେବା ଟିକେ, ନର୍ମାଲ୍ ମାଟି ପକେଇଦେବା ଚଢ଼ିବା ପାଇଁ। ହଁ, ଏଇଠି ଆମେ କ'ଣ କରିବା ନା, ଏଇ ଗୋଟେ ଏଇ ଲାଇନ୍ଟାରେ ବି ଆମେ ଗୋଟେ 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 ଷ୍ଟୋନ୍ ଲଗେଇଦେବା। ଏଠି ବି କାମଟା ଅଛି, ଏଠି କାମ ଚଢ଼ିବା ପାଇଁ ଖାଲି ପକେଇ ଦେଉଛି ଟେମ୍ପୋରାରିଲି, ପରେ ଏଟାକୁ ମାନେ ଭଲସେ ସୁନ୍ଦର କରିବା ପାଇଁ ସଜେଇଦେବା ଆଉ। ତ ଏଇଠି ଆମକୁ ଷ୍ଟୋନ୍ ଦରକାର, ନର୍ମାଲ୍ ଷ୍ଟୋନ୍ ଏଠି ଦେଇଦେଉଛି। ତ ହଁ, ଏଇ ମଝି ଯେଉଁ ସିଧା ନାହିଁ, କୁଆଡ଼େ ଗଲା? ହଁ, ଏଇ ସିଧାଟା ସବୁ ଭୁଲ କଲି କିଛି, ଗୋଟେ ମିନିଟ୍, କିଛି ଭୁଲ ହେଲା କି ନା? ସବୁ ଜିନିଷ ଠିକ୍ଠାକ୍ ଅଛି, କିଛି ଭୁଲ ହେଇନି। ଚାଲ ଯିବା ଉପରକୁ। ମାଟି ଗୋଟେ ଦେଇଦିଏ ୟାର, ଚଢ଼ିବା ପାଇଁ ଏଇଟା ହଇରାଣ ହେଉଛି। ହଁ, ଏଇଠୁ ଏଇଠି ଆମେ ଏଇଠି କ'ଣ କରିବା ନା, ଏଇଟା ରେଡ଼୍ ଷ୍ଟୋନ୍ ଆମେ ଦେଇ ଦେଇ ଯିବା। ଏଇଟା ରେଡ଼୍ ଷ୍ଟୋନ୍ ଡଷ୍ଟ ସବୁ ଦେବା, ରେଡ଼୍ ଷ୍ଟୋନ୍ ଡଷ୍ଟ ଦେବା ସବୁ। ହଁ, ରେଡ଼୍ ଷ୍ଟୋନ୍ ଡଷ୍ଟ ଦେଲେ ଏଇଟା। ତ ଏଇ ସାଇଡ଼୍ରେ କ୍ରାଉସ୍ କରିକି ଏଇଠି ଗୋଟେ ପଥର ଦେଇଦେବା, ଏଇ ଉପରେ ଗୋଟେ, ତାପରେ ଏଇ ସାଇଡ଼୍ରେ ଗୋଟେ, ତା ଉପରେ ଗୋଟେ, ଏଇଠି ରେଡ଼୍ ଷ୍ଟୋନ୍ ଡଷ୍ଟ ଦେଇଦେବା ଆମେ। ୟା ପରେ ଇଏ ଯେମିତି କନେକ୍ଟ ହେବ, ଦେଖ ଇଏ କନେକ୍ଟ ହେଇଗଲା। ତ ଏଇ ପଥର ଦେଲେ ଇଏ ବି କନେକ୍ଟ ହେଇଗଲା। ତ ସେମିତି ଆମେ ଗୋଟେ ଗୋଟେ ଉପରକୁ ଦେଇ, ଓହୋ, ମାଟି ଲାଗିଛି, ଏଇଟା ମାଟି ଲାଗିଛି। ତ ଆମେ କ'ଣ କରିବା ନା, ଏଇଠି ପଥର ଗୋଟେ ରଖିଦେବା, ଏଇଠି ଗୋଟେ ଦେଇଦେବା, ଏଇ ପଥରଟା ଭାଙ୍ଗିଦେବା। ଗୋଟେ ଗଲା ପିକେକ୍ସ, ଗୋଟେ ଗଲା ପିକେକ୍ସ, ଏଇଟା ଏଇ ପଥର ଭାଙ୍ଗିଦେବା। ତ ଇଏ ହେଇଗଲା। ଓହୋ, ଆମକୁ ମଝିରେ କିଛି ନାହିଁ, ଏଇଟା ମଝିରେ ନଲେଜ ଟିକେ ଗୋଟେ ସାଇଡ଼୍ ହେଇଗଲେ କିଛି ପ୍ରୋବ୍ଲେମ୍ ହେବନି, ଚଳିବ। ତ ଆମେ କ'ଣ କରିବା ନା, ଏଇଠି ରେଡ଼୍ ଷ୍ଟୋନ୍ ଡଷ୍ଟ ଦେଇଦେବା, ଏଇଠି ଆଉ ଶୋଇକି ଆସେ ୟାର, ମୁଁ ରାତି ବହୁତ ହେଲାଣି, ମାନେ ଦିଶୁନି ଅନ୍ଧାରରେ କାମ କ'ଣ କରିବା, ସକାଳେ ଆମେ କାମ କରିବା। ଉପରକୁ କିଛି ନାହିଁ, କାମ ଅଲମୋଷ୍ଟ ସରିଗଲା, ବେଶୀ ବି ଡିଫିକଲ୍ଟ ନୁହେଁ, ଖାଲି କନେକ୍ଟ କରାହେବ। ଏଇଟା କନେକ୍ଟ ହେଲା, ଏପଟେ ସେମିତି ସେମ୍ ଜିନିଷ କନେକ୍ଟ କରିବା। ଏବେ ଦେଖିବା ଟ୍ରାଏଲ୍ କରିବା। ହଁ, ଇଏ ଡନ୍, କମ୍ପ୍ଲିଟ୍ ହେଇଗଲା ଇଏ। ଏବେ ଟ୍ରାଏଲ୍ କରିବା, ଦେଖିବା ହେଉଛି ନା ନାହିଁ, ମେସିନ୍ କାମ କରୁଛି ନା ନାହିଁ। ତାକୁ ଦେଖିବା ପାଇଁ କ'ଣ କରିବାକୁ ପଡ଼ିବ ଆମକୁ? ଏଇଟା ଫାଷ୍ଟ ବାମ୍ବୁ ଅଛି, ଆମ ବାମ୍ବୁଟାକୁ ଲଗେଇବା, ପ୍ଲାଣ୍ଟ କରିବା। ଏଟା ବାମ୍ବୁ ଗୋଟେ ଗୋଟେ ଲଗେଇଦେବା। ବାମ୍ବୁ ଗ୍ରୋଥ୍ କରିବ, ସିଏ ଗ୍ରୋଥ୍ କରିବ, ହାଇଟ୍ ବଢ଼ିବ। କହୁଛି ତା ଫଙ୍କସନ୍ କେମିତି କହୁଛି ଯେ ଏ ବାମ୍ବୁ ଗୁଡ଼ାକ ଗ୍ରୋ ଧୀରେ ଧୀରେ ବଢ଼ିବ, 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 ଲମ୍ବା ଲମ୍ବା, ସେମିତି ଲମ୍ବା ଲମ୍ବା ହେବ। ଲମ୍ବା ହେବ ଯେତେବେଳେ ଏଇ ସିଧା ଏଇ ଯେଉଁ ମେସିନ୍ ଏଇ ଯେଉଁ ଲାଗେନି ଅବଜର୍ଭର, ଏଇ ଅବଜର୍ଭର ସିଧାକୁ ଯେତେବେଳେ ଆସିଯିବ, ସେ ମେସିନ୍ ଡିଟେକ୍ଟ କରିଦେବ, ସେ ସିଗ୍ନାଲ୍ ପଠେଇବ ଏଇ ତଳକୁ, ଏଇ ଯେଉଁ ରେଡ଼୍ ଷ୍ଟୋନ୍ ଡଷ୍ଟରେ ଏଇଟା ଭାଙ୍ଗିବା ପାଇଁ ସିଗ୍ନାଲ୍ ପଠେଇବ, ଏଇଟା ଆଗକୁ ଆସି ଭାଙ୍ଗିଯିବ। ଆଉ ତ ଚାଲ ଏବେ ଦେଖିବା ଗୋଟେ ଟ୍ରାଏଲ୍ରେ ବେସିସ୍ରେ ଦେଖିବା କେମିତି ହେଉଛି। ଉପରକୁ ଚାଲେ। ଓହ, ସରି ସରି, ପଡ଼ିଗଲି ଏଇଟା। ଚାଲ ଏଇଟା ଗୋଟେ ଗୋଟେ ଲଗେଇଦେବା, ଲଗେଇଦେବା, ଦେଖିବା। ଟ୍ରାଏଲ୍ ବେସିସ୍ରେ ଲଗାଉଛେ, ଏଇଟା ଅଟୋମେଟିକ୍ ହେବ ତ ଧୀରେ ଧୀରେ, ଟ୍ରାଏଲ୍ ବେସିସ୍ରେ ଲଗାଉଛି, ଦେଖିବା ହେଉଛି ନା ନାହିଁ। ଚାଲ ଉପରକୁ ଯିବା। ଦେଖ ଏପଟେ ଆଉ ଗୋଟେ ଉଠି ସାରିଲାଣି, ଏଠି ଗୋଟେ, ଏଠି ଗୋଟେ, ଦେଖ ଯେତେବେଳେ ଲାଷ୍ଟରେ ଉପରକୁ ଯେତେବେଳେ ଯିବ ଭାରି ଦେଖାଉଛି କୁଆଡ଼େ ଗଲା ଏଇଟା ଦେଖ ଲାଷ୍ଟ ଉପରକୁ ଯାଉଛି ଭାରି। ଆଉ ଗୋଟେ ଦେଖ, ଆଉ ଗୋଟେ ହେଲେ ଅବଜର୍ଭର ସିଧାକୁ ଆସେ ଭାରି। ଦେଖ ଅବଜର୍ଭର ସିଧାକୁ ଆସିଲା ଭାରି, ତଳେ ମେସିନ୍ ଚାଲିଲା, ଏଇଟା ଭାଙ୍ଗିଗଲା। ଦେଖିପାରିଲେ? ଆଉ ଥରେ ଦେଖି ଟ୍ରାଏଲ୍ରେ ଦେଖାଉଛି, ଆଉ ଥରେ ଚାଲନ୍ତୁ। ଏଠି ହାଇଟ୍ ବଢ଼ିଥା, ଏଟା ହାଇଟ୍ ବଢ଼ିଥା। ଚାଲ ଦେଖ ଯାହା ହେଲା ଏଇଠି ଆସିବାରେ କିଛି ଗଦା ହେଇଯିବ, ଦୁଇଟା ହେଇଛି, ଆଉ ଗୋଟେ ବାହାରେ ଫୋପାଡ଼ି ହେଇ ପଡ଼ିଛି। ଏଇଟା ଗୋଟେ କଭର୍ କରିଦେଲେ ଏଇଟା ଫୋପାଡ଼ି ହେଇ ପଡ଼ିବନି। ତ ମୁଁ ସପୋଜ୍ ପଥର ଧରିଲି, ଏଠି ଦେଖ ଚଢ଼ୁଛି, ଦେଖାଉଛି ଆପଣ କେମିତି କାମ କରୁଛି। ହେଲା, ହଁ ଏ ଦେଖ ରେଡ଼ି। ଏଇଟା ଗଛ ଗୁଡ଼ାକ ଅଛି, ଗଛ ଗୁଡ଼ା ଏମିତି ଧୀରେ ଧୀରେ ବଢ଼ିବ। ମୁଁ ଏଇଟା ଟେମ୍ପୋରାରୀ ପାଇଁ ଲଗେଇ ଦେଉଛି, ବଢ଼ୁଛି କେମିତି ଦେଖ। ଏଇ ସିଧା ହେଲା, ଆଉ ଗୋଟେ ସିଧା ହେଇଗଲେ ଏଇ ଅବଜର୍ଭର ମାନେ ଏଇ ସିଧାକୁ ଆସିବ, ଇଏ ଅବଜର୍ଭ କରିବ, ଇଏ ଆଗକୁ ଯାହା ଆସିଲା ଇଏ ସିଗ୍ନାଲ୍ ପଠାଇଦେବ, ଏଇ ତାର ଯେଉଁଟା ରେଡ଼ଷ୍ଟୋନ୍ ଡଷ୍ଟର ସିଗ୍ନାଲ୍ ପଠାଇଦେବ, ୟାକୁ କହିବ ଭାଙ୍ଗିବା ପାଇଁ, ଇଏ ସବୁ ଆଗକୁ ଆସି ଏଇଗୁଡ଼ା ଭାଙ୍ଗିଦେବ। ଦେଖୁଛି ଦେଖ ସିମ୍ପଲି, ଓ ଏଇଟା ସରି, ସିମ୍ପଲି ପକେଇଲେ ଦେଖ ଦେଖିଲ ଭାଙ୍ଗିଦେଲା। ଇଏ କାମ ଏଠୁ ଭାଙ୍ଗିଦେଲା, ଇଏ କମ୍ପ୍ଲିଟ୍ ଭାଙ୍ଗିନି, ଇଏ ଅଧା ମାନେ କ'ଣ ଗୋଟେ ରଖିକି ଆଉ ସବୁ ଭାଙ୍ଗିଦେଲା। ଆଉ ତ ଯଦି ଆଉ ଗୋଟେ ଉପରକୁ ରଖେଇଥାନ୍ତା ସେ ରଖି ଆଉ ସବୁ ବାକି ଭାଙ୍ଗି ଦେଇଥାନ୍ତା। ତ ଏମିତି କାମ ନର୍ମାଲି ଏମିତି କାମ ଭାଙ୍ଗିକି ଯାହା କିଛି ଜିନିଷ ପଡ଼ିଲା ଏଇଟା ପଡ଼ିବ, ଏଇଠି ହିଁ ପଡ଼ିବ। ଏ ତଳ କାମ ଇୟାର ଏଇ ଯେଉଁ ମାଇନକ୍ରାଫ୍ଟ ୱିଥ୍ ହପର କାମ ଏଇଟା ସବୁ କଲେକ୍ଟ କରି ନେଇଯିବ, ଏଇ ବକ୍ସରେ ଛାଡ଼ିଦେବ। ଆଉ ତ ବୁଝିପାରୁଥିବ କେମିତି ମେସିନ୍ କାମ କରୁଛି। ତ ଏମିତି ମେସିନ୍ଟା କାମ କରିବ। ତ କଲେକ୍ଟ କରିଦିଏ ଏ ସବୁ ଅଯଥା ପଡ଼ିଛି ସବୁ, ଇଏ କଲେକ୍ଟ ହେଇଗଲା। ଚାଲ ଏବେ ହଁ ଏବେ ଇଏ ତ କାମ ରେଡ଼ି ହେଇଯାଇଛି। ଏବେ ୟାକୁ ଫେନ୍ସିଂ କରିବା ନା ପୁଣି, ନହେଲେ ବାକି ଜିନିଷ ସବୁ ଫୋପାଡ଼ି ହେଇକି ଇଆଡ଼େ ସିଆଡ଼େ ପଡ଼ୁଛି, ତାକୁ ରଖିବା ପାଇଁ ୟାକୁ ଫେନ୍ସିଂ କରିବା। ତାପରେ ଆଗ ଉପରୁ ପୁରା ଫିନିସିଂ କାମ କରିଦିଏ ସବୁ, ଯେଉଁ ଅଧା ଅଧୁରା ପେଣ୍ଟିଂ ହେଇକି ପଡ଼ିଛି ଫିନିସିଂ କାମ କରିଦିଏ। ଏଇଗୁଡ଼ା ଦେଖ ଭାଙ୍ଗିକି ଇଆଡ଼େ ହେଇକି ପଡ଼ୁଛି। ତ ଏଗୁଡ଼ାକୁ ନ ହେବା ପାଇଁ ଏଇଠି ଆମେ ବ୍ଲକ୍ ପୁରା କଭର୍ କରି ରଖିଦେବା। ଆରେ ବ୍ଲକ୍ ସରିଗଲା, ବ୍ଲକ୍ ହିଁ ନାହିଁ, ଗୋଟିଏ ଅଛି ଏଠି ଲଗେଇଦିଏ। ଯେ ମୋତେ ଯାଇକି ବ୍ଲକ୍ ଆହୁରି ଆଣିବାକୁ ପଡ଼ିବ। ଚାଲନ୍ତୁ ଯିବା ବ୍ଲକ୍ ଆଣିବା, ପରେ ଆସିକି ଏଇଟା କମ୍ପ୍ଲିଟ୍ କରିବା। ଫିନିସିଂ କାମ ସବୁ ରେଡ଼ି ହେଇକି ଅଛି, ବ୍ଲକ୍ ଆଣିବା। ହଁ ଏଇଠି କ'ଣ ଅଛି, ଗ୍ଲାସ୍ ଦେବାର ଅଛି ୟାର, ମୋତେ ଗ୍ଲାସ୍ ନାହିଁ ମୋ ପାଖରେ, ଯେହେତୁ ମାନେ ଗ୍ଲାସ୍ ଯାହା ବି ଦେଲେ ଚଳିବ, କିନ୍ତୁ ଗ୍ଲାସ୍ ଦେବା ଗୋଟେ ଡିଜାଇନ୍ ପାଇଁ ଗୋଟେ ଗ୍ଲାସ୍ ଦେବା। ଇଏ ଦେଖ ଧୀରେ ଧୀରେ ବଢ଼ୁଛି, ଇଏ ଧୀରେ ଧୀରେ ବଢ଼ିବ, ପୁଣି ୟା କାମ ଅବଜର୍ଭ ଯିବ ଭାଙ୍ଗିବ। ଇଏ ଏମିତି କାମ ମେସିନ୍ଟା ଏମିତି କାମ କରିବ। ତାର ମୋତେ ଗ୍ଲାସ୍ ଆଣିବାର ଅଛି, ଖାଇଦିଏ ଆଗ, ଭୋକ ଲାଗିଲାଣି। ଏମିତି କାମ ବଢ଼ିବ। ତ ହଁ ଆଗ ପଥର ଆଣିବା, ଗ୍ଲାସ୍ ଆଣିବା, ପଥର ବହୁତ ଦରକାର ଅଛି ଏବେ ଟିକେ, କମ୍ ସେ କମ୍ ଦୁଇଟା ଷ୍ଟାକ୍ ହେଲେ ହେଇଯିବ। ଆଉ ଗ୍ଲାସ୍ ବି ଦୁଇଟା ତିନିଟା ଷ୍ଟାକ୍ରେ ହେଇଯିବ ଗ୍ଲାସ୍। ଗ୍ଲାସ୍ ପାଇଁ ମୋତେ ସ୍ୟାଣ୍ଡ ଆଣିବାକୁ ପଡ଼ିବ, ଯିବାକୁ ସ୍ୟାଣ୍ଡ ଆଣିବାକୁ ଅଛି, ଯିବା ବାହାରକୁ। ଗ୍ଲାସ୍ 13ଟା ଅଛି ମୋ ପାଖରେ, 13ଟା ହେବନି। ପଥର ଷ୍ଟୋନ୍ ହିଁ ନାହିଁ ମୋ ପାଖରେ। ଆଚ୍ଛା ଏପଟେ ଷ୍ଟୋନ୍ ଅଛି। ତ ସେଇଆଡ଼େ ଗୋଟେ ଡେଜର୍ଟ ଥିଲା, ମୁଁ ଯାଇଥିଲି ଲାସର ବୁଲିକି ଯାଇଥିଲି। ତ ଦେଖିବା ସେ ଡେଜର୍ଟ ପାଖକୁ ଗଲେ ହାରି ଆମକୁ ଅନଲିମିଟେଡ଼ ମାନେ ବହୁତ ଗୁଡ଼ିଏ ସ୍ୟାଣ୍ଡ ମିଳିଯିବ। ଏମିତି ନଦୀ ସାଇଡ଼୍ରେ ଖୋଜି ଖୋଜିବା ଅପେକ୍ଷା ଡେଜର୍ଟ ସାଇଡ଼୍କୁ ପଳେଇବା ଠିକ୍ ହେବ। ଆଉ ତ ଚାଲ ଯିବା ଡେଜର୍ଟ ସାଇଡ଼୍କୁ। ଆଉ ଏଇଟା କ'ଣ ନିଆଁ ଫିଆଁ ଜଳୁଛି? ଆଚ୍ଛା ଏଇଟା ଲାଭା ଅଛି ବୋଧେ, ଜଳୁଥାଉ। ହଁ ଇଏ ହେଲା ଡେଜର୍ଟ, ଏଇଟା ଦେଖ ଏଇଟା ହିଁ ଡେଜର୍ଟ। ଚାଲ ଏଇଠୁ ବାଲି କଲେକ୍ଟ କରିବା, ପାଖରେ ବେଶୀ ଦୂର ନାହିଁ, ପାଖାପାଖି ଡେଜର୍ଟ ଥିଲା ଗୋଟେ। ଚାଲ ଏଇଠୁ ବାଲି ଗୁଡ଼ା କଲେକ୍ଟ କରି ନେଇଯିବା। ପଥର ସ୍ୟାଣ୍ଡ ଦରକାର ଆମକୁ, ଏଇ ଯେଉଁ ସ୍ୟାଣ୍ଡ ଗୁଡ଼ାକ ପକାଇଦେବା ଏଠି, ସେ ଅଟୋମେଟିକ୍ ହେଉଥିବ। ଫୁଏଲ୍ ଦରକାର, ଫୁଏଲ୍ ନାହିଁ, ଫୁଏଲ୍ କିଛି ଦରକାର। ମୁଁ ଭାବୁଛି ଏଇଟା କାଢ଼ିଦେବି, ଏଇଟା ୟା ଜାଗାରେ ସ୍ୟାଣ୍ଡ ହେଇଯାଉ। ଏଇଠି ଲଗେଇବା, ଏଇଠି ଲଗେଇବା, ଏଇ ଲାଇନ୍ କମ୍ପ୍ଲିଟ୍, ଏଇ ଲାଇନ୍ କମ୍ପ୍ଲିଟ୍, ଏଟା କମ୍ପ୍ଲିଟ୍, ଏଟା କମ୍ପ୍ଲିଟ୍। ଗ୍ଲାସ୍ ବହୁତ ଅଛି, ବଳିବ ବହୁତ। ଭାଙ୍ଗିବା ଗୋଟେ, ତଳକୁ ଯିବା, ଭାଙ୍ଗିବାକୁ ପଡ଼ୁଛି, ଆଉ କ'ଣ କରିବା। ଗ୍ଲାସ୍ ଅଛି ସେଥିପାଇଁ ଭାଙ୍ଗୁଛି, ନହେଲେ ମୁଁ ଆରାମସେ ପଥର ପକେଇ ଯାଇଥାନ୍ତି। ଇଏ କମ୍ପ୍ଲିଟ୍ ହେଲା, ଗ୍ଲାସ୍ କାମ କମ୍ପ୍ଲିଟ୍। ଏବେ ଆଉ କିଛି ବି ଜିନିଷ ବାହାରେ ପଡ଼ିବନି, ସବୁ ଭିତରେ ପଡ଼ିବ, ସବୁ ଭିତରେ ପଡ଼ିବ, ଭିତରୁ ହିଁ ମାନେ କ'ଣ ସବୁ ତଳକୁ ଯିବ। ଆଉ ତ ହଁ ଏଇ ମାଟି ଗୁଡ଼ା କିଛି ଦରକାର ନାହିଁ, ଏଗୁଡ଼ା ମାଟି ଅଯଥା ମାଟି ଗୁଡ଼ା ଟିକେ ଉଠେଇଦେବା। ସବେଲ କାହିଁ, ଏଇଟା ସବେଲ, ମାଟି ଉଠେଇଦେବା। ଏ ଜାଗାରେ ଯେତିକି ପଥର ଅଛି ନା 36ଟା ଅଛି, 36ଟା ପଥର ଲଗେଇଦେବା ଆଗ। 2 3 ମାଟି ଗୁଡ଼ା ନେଇଯିବା। ଇଏ ସରିଲା, ଆଗ କାମ ସରିଲା। ଇଏ ଯାହା ବି ସବୁ ଆସିବ ସବୁ ଏଇଠି ଗଦା ହେଇକି ପଡ଼ିବ। ଦେଖ 52 ହେଇଗଲାଣି, ନେଇଯିବା ଗୋଟେ ମାଟିଟା ନେଇଯିବା। ଇଏ ଯାହା ଆସିବ ଏଇଠି ପଡ଼ିବ। ତ ଏଇଟା ଭାବୁଛି ଟିକେ ଆଉ ଗୋଟେ ବକ୍ସ ଲଗେଇଦେଲେ ହେବ, ଠିକ୍ ହେବ। ଛାଡ଼, ଏବେ ନାହିଁ, ପରେ ଏଇଟା ଲଗେଇବା। ହଁ ନା, ଅଛି କାଠ ଅଛି ଆମ ପାଖରେ। ବକ୍ସ ଆଉ ଗୋଟେ ଲଗେଇଦେବା, ଏଇଟା ବକ୍ସ ଆଉ ଗୋଟେ, ମାନେ କ'ଣ ଏକାଥରେ ଅଧିକ ଅଧିକ ରହିବ ଯେମିତି। ଟିକେ କ୍ରାଉସ୍ ଲଗାଅ, ଇଏ ହେଇଗଲା, ଇଏ ଆସିବ, ଅଧିକ ଅଧିକ ରହିବ। ଆଉ ତାର କ୍ରାଫ୍ଟିଂ ଟେବୁଲଟା ଏଇଟା ଏଠି ନ ଲଗେଇ ଏ ଆଗରେ ଲଗେଇଦେବା ନା? ସବୁ ମେସିନ୍ ପାଖରେ ଗୋଟେ ଗୋଟେ କ୍ରାଫ୍ଟିଂ ଟେବୁଲ୍ ଲଗେଇଦେଲେ ଭଲ ହେବ। ମୋ ପାଖରେ ନାହିଁ, କ'ଣ ଗଲା ଏଇଟା? ଆକ୍ସ ନାହିଁ ମୋ ପାଖରେ, ହଜି ଯାଇଛି ବୋଧେ। କ୍ରାଫ୍ଟିଂ ଟେବୁଲ୍ ଲଗେଇବା ସବୁଠୁ, ମାନେ ସବୁ ମେସିନ୍ ପାଖରେ କ୍ରାଫ୍ଟିଂ ଟେବୁଲ୍ ଲଗେଇଦେଲେ ଗୋଟେ ଭଲ ହେବ, ବାରମ୍ବାର ଏପଟ ଏପଟ ଦୌଡ଼ିବାକୁ ପଡ଼ିବନି। କ୍ରାଫ୍ଟିଂ ଟେବୁଲ୍ ଏଠି ରଖ। ଚାଲ, ଏଇଟା ଏଇପଟେ ରହିବ। ତାରି ପଥରରେ ଟିକେ ଡିଜାଇନ୍ ଟିକେ କରିଦେବା, ବେସିକ୍ ଡିଜାଇନ୍ ଗୋଟେ। ନା, ହେବନି ବୋଧେ, କାରଣ ଏଇଟା ଇଏ। ହଁ, ହେବ ହେବ ହେବ, ହେବନି କାହିଁକି? ଏଇଟା ସ୍ଲାବ୍ ବସେଇଦେବା ଆମେ, 6ଟା ସ୍ଲାବ୍ ଏଇ ସିଧାରେ ବସେଇ ଦିଅ। ଇଏ ହେଇଗଲା, ଖୋଲିଲା, ଏଇଠି ସବୁ ଆସିକି ଗଦା ହେବ। ଆଉ ଇଏ ହେଲା ଆମ ମେସିନ୍ ରେଡ଼ି, ଦେଖିପାରୁଥିବେ। ଛାଡ଼, ଇଏ ଆସିବ, ଫୁଏଲ୍ ଆସୁଥିବ, ଅନଲିମିଟେଡ଼ ଆମକୁ ମିଳୁଥିବ। ଏଇ ହଁ, ଏଇଟା ଆମ ରାସ୍ତା ବନେଇଦେବା ଆଗ। ସାୱେଲ୍, ଏଇଟା ସାୱେଲ୍ ଅଛି। ତ ମୁଁ ଭାବୁଛି 1, 2, 3, ଏଇ ଲାଇନ୍ରେ ରାସ୍ତା ବନେଇଦେବା, 3 3 3 3 ଯାଉଥିବ। ଆଉ ହଁ, ଆଉ ଗୋଟେ କ'ଣ କରିବା ନା, ଏଇ ରାସ୍ତାଟାକୁ ଏଇଠି କନେକ୍ଟ କରିବା ନା, ଏଇଟା ପୁଣି ସିଧା ଯିବ। କେମିତି କରିବା? ଏଇଠି ବୁଲେଇ ଆଣିବା। ଛାଡ଼, ଇଏ ପରେ ଦେଖିକି କରିବା ଏ ଜିନିଷ, ଆଗ ଟିକେ ଖାଲି ଏଇ ଯାଏଁ ନେଇଯାଏ। ତ ଜାଣିଲେ ଏମିତି ଫାର୍ମଟା କେମିତି କାମ କରେ ନର୍ମାଲି। ତ ୟାକୁ ଆମେ ବଡ଼ ଆକାରରେ କରିପାରିବା ଯଦି। ଏବେ ତ ଫୁଏଲ୍ କିଛି ଏତେ କିଛି ଆବଶ୍ୟକ ନାହିଁ, ମାନେ କ'ଣ ଦେଖିବା ଆଗ। ୟାର ଯଦି ଅଧିକ ଆବଶ୍ୟକ ହେଲା, ଯଦି ଫୁଏଲ୍ ଆମକୁ ପାଇଲାନି, ଆହୁରି ଦରକାର ହେଲା, ତ ୟାକୁ ଆମେ ଆହୁରି ବଡ଼ କରିପାରିବା। ଉପରକୁ ଆହୁରି ବଡ଼ ଉପର ଉପରୁ ଲମ୍ବେଇ ପାରିବା କି ନହେଲେ ସାଇଡ଼୍ ସାଇଡ଼୍ ଆହୁରି ବଡ଼ ଲମ୍ବେଇ ପାରିବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଯାଇ। ଦେଖିଲେ ତ ଆମେ ଫାର୍ମ ବହୁତ କଷ୍ଟରେ ବନେଇଲେ। ଏବେ ଆଉ କିଛି ଟେନସନ୍ ନାହିଁ ଆମକୁ, ଫୁଏଲ୍ ଅନଲିମିଟେଡ଼ ଫୁଏଲ୍ ବାଲା ଫାର୍ମ ମିଳିଗଲା, କିଛି ବି ଆଉ ଟେନସନ୍ ନାହିଁ। ଷ୍ଟୋନ୍ ମେସିନ୍ ସେପଟେ ଅଛି, ମିଳିଗଲା। ଫାର୍ମ ବାଲା ମେସିନ୍, ମାନେ ଫୁଏଲ୍ ବାଲା ମେସିନ୍ ମିଳିଗଲା। ଏବେ ଧୀରେ ଧୀରେ ଆମ କାମ ଆହୁରି ଫାଷ୍ଟ ଫାଷ୍ଟ ହେବ। ଆଉ ବାଉଣ୍ଡ୍ରି ଫାଣ୍ଡ୍ରି ବନେଇବା, ବାଉଣ୍ଡ୍ରି ବନେଇବା, ଘର ବନେଇବା, ଆହୁରି କେତେ କ'ଣ ବନେଇବା। ଆଇରନ୍ ପାଇଁ ତ ଟେନସନ୍ ନାହିଁ, ଆଇରନ୍ ତ ଆରାମସେ ମିଳିଗଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ। Till then, bye bye.